ରାଗରେ ପାଗଳ ହୋଇଗଲା ଜ୍ୱାଇଁ, ଶ୍ୱଶୁର ଘରେ କଲା ଭୟଙ୍କର କାଣ୍ଡ, ସ୍ତ୍ରୀ ପିଲା ଓ ସମ୍ପର୍କକୁ ଭୁଲିଗଲା, ଘରେ ଲଗାଇଦେଲା ନିଆଁ, ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ଘରୋଇ କଳିର ଦେଖିବାକୁ ମିଳିଛି ଉଗ୍ର ରୂପ। ଶ୍ୱଶୁର ଘରେ ନିଆଁ ଲଗାଇ ଫେରାର ମାରିଛି ଜ୍ୱାଇଁ। ଶାଶୁ ଶ୍ୱଶୁର ସ୍ତ୍ରୀ ଓ ଝିଅ ଗୋଟିଏ ଘରେ ଶୋଇଥିବା ବେଳେ ସେମାନଙ୍କୁ ବାହାରୁ ବନ୍ଦ କରି ଆଉ ଗୋଟିଏ ଘରେ ନିଆଁ ଲଗାଇଦେଲା। ପରେ ନିଆଁ ଲଗାଇ ଫେରାର ହେଲା ଜ୍ୱାଇଁ। ଯଦି ଗାଁ ଲୋକେ ବଞ୍ଚାଇ ନଥାନ୍ତେ ତେବେ ଘଟିଥାନ୍ତା ବଡ଼ ଅଘଟଣ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ। ରାତି ଅଧରେ ଏହି ଘଟଣା ଘଟିଥିଲା। ତେବେ ପଡ଼ିଶା ଲୋକଙ୍କ ସହାୟତାରେ ପରିବାର ଲୋକେ ଉଦ୍ଧାର ପାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁସାରେ ମଙ୍ଗଳପୁର ବାସିନ୍ଦା ଶିବ ନାୟକଙ୍କ 5ଟି ଝିଅ, ସମସ୍ତଙ୍କର ବିବାହ ହୋଇସାରିଥିବା ବେଳେ ସାନ ଜ୍ୱାଇଁ ଅଙ୍କୁର ଷଡ଼ଙ୍ଗୀକୁ ଘର ଜ୍ୱାଇଁ କରି ରଖିଥିଲେ ଶିବ। ଝିଅ ଜ୍ୱାଇଁ ଓ 2.5 ବର୍ଷର ନାତୁଣୀ ଏକ ଟାଇଲ ଘରେ ରହୁଥିବା ବେଳେ ଶାଶୁ ଶ୍ୱଶୁର ଏକ ଛାତ ଘରେ ରହୁଥିଲେ। ତେବେ ଜ୍ୱାଇଁ ଅଙ୍କୁର ଖଳ ପ୍ରକୃତିର ହୋଇଥିବାରୁ କୌଣସି ନା କୌଣସି କାରଣକୁ ନେଇ ବିଭିନ୍ନ ସମୟରେ ଝଗଡ଼ା କରୁଥିଲା। ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟ ସେ ଝଗଡ଼ା ଓ ପାଟିତୁଣ୍ଡ କରିବାରୁ ସ୍ତ୍ରୀ ସସ୍ମିତା ନାୟକ ନିଜର 2.5 ବର୍ଷର ଝିଅ ଦିବ୍ୟାକୁ ସାଥିରେ ନେଇ ବାପା ମାଙ୍କ ରୁମ୍ରେ ଶୋଇଥିଲେ। ତେବେ ଅଙ୍କୁର ବିଳମ୍ବିତ ରାତିରେ ଶାଶୁ ଶ୍ୱଶୁର ସ୍ତ୍ରୀ ଓ ଝିଅ ଶୋଇଥିବା ଘରର ବାହାର ପଟୁ ଶିକୁଳି ବନ୍ଦ କରି ଦେଇଥିଲା ଆଉ ଟାଇଲ ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲା। ହିସାବରେ ରଖିଥିଲି। କାଲି ଦୁଇଟା ଆସିକରି ମୋର ଆଗରୁ ସେମାନେ ଝଗଡ଼ାଝାଟି କରନ୍ତି ଏଇଭଳିଆ। କାଲି ଏମିତି ଝଗଡ଼ାଝାଟି କଲା ଅବସ୍ଥାରେ ଦେଖିଲା ବେଳକୁ ଆଉ ସିଏ ଘରକୁ ଜାଳି ଦେଇକରି ପଳେଇଛି। ଏଇ 3.5 ବର୍ଷ ଭିତରେ ମାନେ ବହୁତ ଥର ମୋ ସ୍ୱାମୀ ମାରାପିଟା କରନ୍ତି ଆଉ ଧମକ ବି ଦେଇଥିଲେ କି ତତେ ଗୁଡ଼େଇ ଗୁଡ଼େଇ ହାଣିବି, ତତେ ବି ହାଣିବି, ସମସ୍ତଙ୍କୁ ହାଣିବି ବୋଲିକି କହିଥିଲେ। କାଲି ରାତିରେ ବି ହାଲକା ଟିକେ ପିଇଥିଲେ, ତାପରେ ଝଗଡ଼ାଝାଟି କଲେ। କଲା ପରେ ବହୁତ କିଛି ହେଲା, ମାନେ ଭାତ ହାଣ୍ଡି ହୁଣ୍ଡା ବି କାଚିଦେଲେ। ତାପରେ ଆମେ ଶୋଇଥିନୁ, ଯୋଉ ଘରେ ଆମେ ଶୋଇଥିନୁ ସେଇ ଘରେ ହଉଛି ଛାତ ଘରଟା, ଆଉ ବାହାର ପଟୁ ଗ୍ରିଲ ମାନେ ସିଙ୍ଗିଲଟା ଲଗେଇ ଦେଇଥିଲେ। ତ ତାପରେ ସେଇ ଭିତରେ ହଉଛି ସେମାନେ ମାନେ ଘରଟା ପୁରା ଜାଳି ଦେଇଛନ୍ତି। ଆଉ 11ଟା ବେଳକୁ ମୁଁ ଦେଖିଲି ଚଟ ଚାଟ କରି ଯେତେବେଳେ ଫୁଟି ଫୁଟି ମାନେ ଆବାଜ ହେଲା, ମୁଁ ପର୍ଦ୍ଦା ଖୋଲିକରି ଦେଖିଲା ବେଳକୁ ନିଆଁ ଜଳି ଯାଉଥିଲା। ସେତେବେଳକୁ ଯାଇକରି ମୋ ଦିଅର ଘର ସେମାନଙ୍କୁ ଉଠେଇଲି, ଆସିକରି ଏମାନଙ୍କୁ ଉଠେଇଲି। ଉଠେଇଲା ବେଳକୁ ଏମାନେ ସମସ୍ତଙ୍କୁ ଦାଣ୍ଡକୁ ଯାଇକରି ସମସ୍ତଙ୍କୁ ପାଟି କରି ଡାକିଲେ। ସମସ୍ତେ ଆସିକରି ଆମ ଦମକଳ ଗାଡ଼ିକୁ ଫୋନ କଲେ। ତାପରେ ସେ ଦମକଳ ଗାଡ଼ି ଆସିକରି ନିଆଁ ଲିଭାଇଲେ। ଭାଗ୍ୟ ଟାଣ ଥିଲା ବୋଲି ଘର ଲୋକଙ୍କ ନିଦ ଠିକ ସମୟରେ ଭାଙ୍ଗିଗଲା, ନହେଲେ କଣ ଯେ ଅଘଟଣ ହୋଇଥାନ୍ତା କଳନା କରିହେବନି। ସାମାନ୍ୟ ଘରୋଇ କଳିକୁ ନେଇ ଜ୍ୱାଇଁର ଏମିତି କାଣ୍ଡକୁ ନେଇ ସମସ୍ତେ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି। ଏହି ଘଟଣା ଏବେ ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ସମ୍ପର୍କରେ ଶ୍ୱଶୁର ଶିବ ନାୟକଙ୍କ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ଅଙ୍କୁରଙ୍କୁ ଖୋଜୁଛି। କେନ୍ଦୁଝର ଯୋଡ଼ାରୁ ଆନନ୍ଦ ହୁରାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।